ଭୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅରାଜି ଗ୍ରାମରେ। ଏବଂ ଏଇ ଯେଉଁ ସୀମାଟିରେ ମୁଁ ଛିଡ଼ା ହେଇଛି, ଏଇଟା ହେଲା ଆଳି ନିର୍ବାଚନ ମଣ୍ଡଳୀ। ଆଳି ନିର୍ବାଚନ ମଣ୍ଡଳୀ ଶେଷ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆରମ୍ଭ। ତେଣୁକରି ସେ ଜାଗାରେ ଗୋଟେ ଆପଣଙ୍କର ଛକ ଅଛି, ଯେଉଁ ଛକ ଜାଗାରେ ଆପଣ ଯେଉଁ ବଢ଼ି ପାଣି ହେଇଛି, ବଢ଼ି ପାଣିଟିକୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ନଦୀର ଏ ଯେଉଁ ଆଳି ରିଙ୍ଗ ବନ୍ଧଟି, ଆଗରୁ ବି କହିଛି, ଆଳି ରିଙ୍ଗ ବନ୍ଧ ଯେଉଁଟା ଅଛି, କଟକରେ ଯେମିତି ଚାରିପଟରେ ରିଙ୍ଗ ବନ୍ଧ ଅଛି, ମରକତକେଶ୍ୱରୀ କରିଥିଲେ, ଏଟାକୁ ଆଳି ରାଜା କରିଥିଲେ। ଏଟା ହାଇଟ୍ ବି କମ୍ ଥିଲା, କିନ୍ତୁ ଏବେ ହାଇଟ୍ ବହୁତ ଜୋର ହେଇଯାଇଛି। କିନ୍ତୁ ଏ ଯେଉଁ ଗାଣି ନଦୀ ଅଛି, ତାର ସ୍ରୋତ ଦେଖନ୍ତୁ। ଏଠି ଯେମିତି କେଉଁ ଟାଇପ୍ର ନଦୀରେ ଏଇଠି ଗୋଟେ ପଥର ସ୍ପର ଅଛି। ଏଠି ଦେଖନ୍ତୁ କେମିତି ନଦୀ ପାଣିଟି କେମିତି ଯେଉଁଟା କହନ୍ତି ଭଉଁରୀ ଖେଳୁଛି, ଭଉଁରୀ ଖେଳୁଛି। ପାଣିଟା ତ ବହୁତ ପାଖକୁ ପଳେଇ ଆସିଛି, ପୁରା ନଦୀ ପାଖକୁ ପଳେଇ ଆସିଛି। ଏ ଜାଗାରେ ଯଦି ଏରକମ ଭଉଁରୀ କାଟେ, ହୁଏତ ବନ୍ଧର ମଧ୍ୟ କ୍ଷତି କରିପାରେ। ସେଥିପାଇଁ ସେଠି କରାଯାଇଛି ଆପଣଙ୍କର କ'ଣ ନଦୀ ବନ୍ଧ, ପଥର ବନ୍ଧ କରାହେଇଛି। ସେପଟ ସାଇଡ଼୍ଟା ହେଲା ଠାକୁରପାଟଣା। ଠାକୁରପାଟଣାରେ ତାଙ୍କୁ କୁହାଯାଉଛି ଧଳଘର। ଏପଟ ସାଇଡ଼୍ରେ ଆପଣଙ୍କର ଅରାଜିର ସେପଟ ସାଇଡ଼୍ରେ ଠାକୁରପାଟଣା ଧଳଘର। ଠାକୁରପାଟଣାରେ ଆହୁରି ସେପଟରେ ଠାକୁରପାଟଣା ଆଉ ସଂସିଧା ଆଉ ଆପଣଙ୍କର ପେତପଡ଼ା। ପେତପଡ଼ା ଗୋଟେ ଅଛି ପଞ୍ଚାୟତ ଆଉ ଠାକୁରପାଟଣା ପଞ୍ଚାୟତ, ତାର ମିଳନସ୍ଥଳୀ ଏଇଟା। ତ ବର୍ତ୍ତମାନ ଏ ଯେଉଁ ନଦୀ ବଢ଼ି ଏ ବର୍ଷର ସବୁଠୁ ଅଧିକା ନଦୀ ବଢ଼ି ଏପର୍ଯ୍ୟନ୍ତ ଯେଉଁ ବଢ଼ି ହେଇଥିଲା, ଏଇଟା ଟିକେ ଅଧିକା ହେଇଛି। ପହରଦିନ ମଧ୍ୟ ସବୁଠୁ ଅଧିକା ଥିଲା, ଏବେ ଟିକେ ଟିକେ ଛାଡ଼ିଛି। ଆଉ ଗୋଟେ ଭୟ ଏଠି ରହୁଛି କୁମ୍ଭୀର। କୁମ୍ଭୀର ଛଡ଼ା ହେଇଛି ଏ ଯେଉଁ ନଦୀକି। ଆପଣଙ୍କର ବର୍ତ୍ତମାନ କାଣି ନଦୀ, ଖରସ୍ରୋତା ନଦୀ ଆଉ ବ୍ରାହ୍ମଣୀ ନଦୀ, ତିନୋଟି ନଦୀ ଯାକ ପାଣିରେ ମିଶି ଯାଇଛି, ସମାନ ସ୍ତର ହେଇଯାଇଛି। ବର୍ତ୍ତମାନ ଯେମିତି ଆଳି ରିଙ୍ଗ ବନ୍ଧ ଗୋଟେ ପଟରେ ତାର କାଣି ନଦୀ ଆଉ ଗୋଟେ ପଟରେ ଅଛି ବ୍ରାହ୍ମଣୀ ନଦୀ, ଆଉ ଖରସ୍ରୋତାର କିଛି ଅଂଶ ଅଛି। ଆଳି ସାଇଡ଼ରେ ଖରସ୍ରୋତାର କିଛି ଅଂଶ ଅଛି। ଏଇଟା ସବୁବେଳେ ପାଇଁ ପ୍ରବାହିତ ହେଉଛି, କିନ୍ତୁ ସେଟା ନଦୀ ନା ନଦୀରେ ପାଣିଟି ଚାଲିଯାଏ। ବର୍ତ୍ତମାନ ପାଣି ଯେତେବେଳେ ନଦୀ ବଢ଼ି ବଢ଼ିଛି, ବଢ଼ିଲା ପରେ ପାଣିର ପ୍ରକୋପ ନିଶ୍ଚିନ୍ତ ବଢ଼ିଛି, ସୁଅ ସ୍ରୋତ ମଧ୍ୟ ଅଧିକା ଅଛି। ତେଣୁକରି ଏଠି ଆହୁଲା ନ ମାରିଲେ ଡିଙ୍ଗି, ଆଗ ଭଳି ଆଉ ଡଙ୍ଗା ନାହିଁ, ଡିଙ୍ଗି। ଡିଙ୍ଗିରେ ଆହୁଲା ନ ମାରିଲେ କେହି ଜଣେ ମଧ୍ୟ ଏପଟରୁ ସେପଟକୁ ଯାଇପାରିବନି। ମିନିମମ୍ ତିନି ଜଣ ଦରକାର ଗୋଟେ ଡଙ୍ଗା। ଏ ଗୋଟେ ପଟରୁ ଆର ପଟକୁ ଯିବା ପାଇଁ ହେଲେ ତିନି ଜଣ ଲୋକଙ୍କର ଦରକାର, ଦୁଇଟି ଆହୁଲା ଆଉ ଗୋଟେ କାତ, ଯେଉଁଟାକି ମଙ୍ଗ ଧରିବ ଯେଉଁଟା କହୁଛନ୍ତି ଆମ ଇଏରେ। ଆମେ ଛୋଟବେଳେ ଏ ଜାଗା, ଏ ନଦୀରେ ଆମେ ପହଁରୁଥିଲୁ, କିନ୍ତୁ ଏତେ ଚଉଡ଼ା ନଥିଲା। ବର୍ତ୍ତମାନ ସ୍ରୋତ ବଢ଼ିଯିବା ସଙ୍ଗେ ସଙ୍ଗେ ଚଉଡ଼ା ବି ବଢ଼ିଛି। ଲୋକ ସଂଖ୍ୟା ନିଶ୍ଚିନ୍ତ କମିଛି। ସମସ୍ତେ ସହରାଭିମୁଖୀ ହେଇଯିବା ପରେ ଗ୍ରାମର ଲୋକ ସଂଖ୍ୟା ନିଶ୍ଚିନ୍ତ କିଞ୍ଚିତ ଆକାରରେ କମିଛି। କିନ୍ତୁ ଏବେ ବି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, କାଉଡ଼ିଆ। କାଉଡ଼ିଆଙ୍କର ସବୁ ବର୍ତ୍ତମାନ କାଲି ସବୁ ପାଣି ଢାଳିବେ କିଏ ଆଖଣ୍ଡଳମଣି ଏଇଠି ପାଖ ହେବ ଆଖଣ୍ଡଳମଣି। ଆଉ କାଲି ମଧ୍ୟ ଜାଣିଥିଲି, ଦୁଇ ତିନି ଜଣ କହୁଥିଲେ କି ସେ ଯିବେ ଆପଣଙ୍କର ଯାଜପୁରର ଯେଉଁ ଆମର ଅଛନ୍ତି ବୈଦେଶ୍ୱର ମନ୍ଦିର ଅଛି, ଯାଜପୁର ଟାଉନ୍ ଆହୁରି ଭିତରକୁ ଗଲେ ସେ ଜାଗା ପର୍ଯ୍ୟନ୍ତ। ପାଣି ତ ନିଶ୍ଚିନ୍ତ କମିଯିବ, କିନ୍ତୁ ବର୍ତ୍ତମାନ ଯାହା ପହରଦିନ ଥିଲା ଆଉ କମିନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।